ଅଷ୍ଟମ ଶ୍ରେଣୀ ସାହିତ୍ୟ ଡାକମୁନ୍ସି। ଡାକମୁନ୍ସିର ଚାଲ ଆଜି ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର ଦେଇଛି, ଆସ କଥାବାର୍ତ୍ତା ହେବା। ପରେ ଦେଇଛି, ହରି ସିଂ କେଉଁ ପୋଷ୍ଟ ଅଫିସରେ କାର୍ଯ୍ୟ କରୁଥିଲେ? ଏହାର ଉତ୍ତର ହେବ, ହରି ସିଂ କଟକ ସଦର ପୋଷ୍ଟ ଅଫିସରେ କାର୍ଯ୍ୟ କରୁଥିଲେ। ଖ, ମାସିକ ଦରମା ରୂପେ ହରି ସିଂଙ୍କୁ କେତେ ଟଙ୍କା ମିଳୁଥିଲା? ତ ହରି ସିଂଙ୍କୁ 9 ଟଙ୍କା ମିଳୁଥିଲା। ଗ, ହରି ସିଂଙ୍କ ଦେହ କାହିଁକି କଳା କାଠ ପଡ଼ିଯାଇଥିଲା? ଚାକିରି ଚାଲିଗଲେ ତାଙ୍କର ଆଶା ନିରାଶ ହୋଇଯିବ ଭାବି ହରି ସିଂଙ୍କ ଦେହ କଳା କାଠ ପଡ଼ିଯାଇଥିଲା। ଘ ନମ୍ବର ଦେଇଛି, ପୋଷ୍ଟମାଷ୍ଟର ବାବୁ କେତେବେଳେ ଇଂରାଜୀ ଖବର, ଘ ନମ୍ବର ଦେଇଛି, ପୋଷ୍ଟମାଷ୍ଟର ବାବୁ କେତେବେଳେ ଇଂରେଜୀ ଖବରକାଗଜ ପଢ଼ୁଥିଲେ? ତ ଏହାର ଉତ୍ତର ହେବ, ସଞ୍ଜବେଳେ। ପୋଷ୍ଟମାଷ୍ଟର ବାବୁ ସଞ୍ଜବେଳେ ଇଂରେଜୀ ଖବରକାଗଜ ପଢ଼ୁଥିଲେ। ଓ, ହରି ସିଂଙ୍କୁ ପୋଷ୍ଟମାଷ୍ଟର ବାବୁ କାହିଁକି ଭଲ ପାଉଥିଲେ? ହରି ସିଂ ସେବା କରୁଥିଲେ ବା ତାଙ୍କର ସେବା ପରାୟଣତା ଯୋଗୁଁ ପୋଷ୍ଟମାଷ୍ଟର ବାବୁ ତାଙ୍କୁ ଭଲ ପାଉଥିଲେ। 2 ନମ୍ବର ଦେଖ ଦେଇଛି, 2 ବା 3ଟି ବାକ୍ୟରେ ତଳ ପ୍ରଶ୍ନର ଉତ୍ତର ଲେଖିବା। କରେ ଦେଇଛି, 9 ଟଙ୍କା ଦରମାରେ ହରି ସିଂ କିପରି ଗୁଜୁରାଣ ମେଣ୍ଟାଉଥିଲେ? ତ ଏହାର ଉତ୍ତର ହେବ ଯେ ମାସକ 9 ଟଙ୍କାରୁ ନିଜେ 5 ଟଙ୍କା ଖର୍ଚ୍ଚ କରି ବହୁ କଷ୍ଟରେ ଚଳୁଥିଲେ ଓ 4 ଟଙ୍କା ଗାଁରେ ଥିବା ପତ୍ନୀ ଓ ତାଙ୍କର ପୁତ୍ରର ଚଳିବା ପାଇଁ ପଠାଉଥିଲେ। ଖ, ଗୋପାଳକୁ ଇଂରେଜୀ ପଢ଼ାଇବା ପାଇଁ ହରି ସିଂ କାହିଁକି ଇଚ୍ଛା କରିଥିଲେ? ଗୋପାଳ ଜନ୍ମ ହେବାଠାରୁ ହରି ସିଂଙ୍କର ମନରେ ଗୋଟିଏ ଆଶା ଥିଲା। ସେହି ଆଶା ଥିଲା ଯେ ଗୋପାଳ ମଫସଲ ପୋଷ୍ଟ ଅଫିସରେ ସବ୍ ପୋଷ୍ଟ ମାଷ୍ଟର ହେଉ। ତେଣୁ ସେ ଗୋପାଳକୁ ଇଂରେଜୀ ପଢ଼ାଇବା ପାଇଁ ଇଚ୍ଛା ପୋଷଣ କରିଥିଲେ। ଗ ନମ୍ବର, ହରି ସିଂ ଗାଁରେ ପହଞ୍ଚି କ'ଣ ଦେଖିଲେ? ହରି ସିଂ ଗାଁରେ ପହଞ୍ଚି ଦେଖିଲେ ତାଙ୍କ ପତ୍ନୀଙ୍କର ଅବସ୍ଥା ଶେଷ ପ୍ରାୟ ହୋଇଯାଇଥିଲା। ଏହା ଦେଖି ତାଙ୍କର ଆଖିର ଜ୍ୟୋତି ହଜିଯାଇଥିଲା। ସମଗ୍ର ଜଗତଟା ତାଙ୍କୁ ଅନ୍ଧକାରମୟ ଦେଖାଗଲା। ଘ ନମ୍ବର, ପତ୍ନୀଙ୍କ ମୃତ୍ୟୁ ପରେ ହରି ସିଂ କ'ଣ କଲେ? ତ ଏହାର ଉତ୍ତର ହେବ ଯେ ପତ୍ନୀଙ୍କର ମୃତ୍ୟୁ ପରେ ହରି ସିଂ ଦୁଃଖିତ ହୋଇଯାଇଥିଲେ। ସେ ଘରର ମାଲମତା 2 ଖଣ୍ଡ ବିକିଦେଲେ। ପୁଅ ଗୋପାଳକୁ ସାଙ୍ଗରେ ନେଇ କଟକ ପଳାଇ ଆସିଲେ। ଓ, ଚାକିରି ସରିଯିବା ପରେ ହରି ସିଂଙ୍କର କ'ଣ ଅସୁବିଧା ହେଲା? ତ ଉତ୍ତରରେ ଲେଖିବ ଯେ ଚାକିରି ସରିଯିବା ପରେ ହରି ସିଂଙ୍କର ଘର ଚଳାଇବା ଅସୁବିଧା ହେଲା। ସେ ବହୁତ କଷ୍ଟରେ ସମୟ କଟାଇଲେ। ଲୁଟା କଂସା ଯାହା 2 ଖଣ୍ଡ ଥିଲା ତାକୁ ବିକି ଭାଙ୍ଗି ଖାଇବାକୁ ବାଧ୍ୟ ହେଲେ। 4 ନମ୍ବର, ତଳେ ଦିଆଯାଇଥିବା ବୈଦେଶିକ ଶବ୍ଦଗୁଡ଼ିକର ଅର୍ଥ ପାଖ କୋଠରୀରେ ଅଛି, ଆସ ଏହାକୁ ମିଳାଇ ଲେଖିବା। ଯେପରି ରକମ ପ୍ରକାର, ତ ସେହିପରି ମଫସଲର ଏହାର ଅର୍ଥ ହେବ ଗାଁ ଅଞ୍ଚଳ, ମାଲମତାର ଅର୍ଥ ହେବ ଜିନିଷପତ୍ର, ଇଜ୍ଜତର ଅର୍ଥ ହେବ ମର୍ଯ୍ୟାଦା, ସେହିପରି ଫଜିତର ଅର୍ଥ ହେବ ନିନ୍ଦା, ହରକତର ଅର୍ଥ ହେବ ହଇରାଣ, ହାଜର ମାନେ ଉପସ୍ଥିତ, ହାଲ ମାନେ ଅବସ୍ଥା, ଆଉ ମିଜାଜ ମାନେ ମାନସିକ ସ୍ଥିତି। 5 ନମ୍ବର, ତଳେ କ ସ୍ତମ୍ଭରେ କେତେ ଗୁଡ଼ିଏ ଶବ୍ଦ, ଖ ସ୍ତମ୍ଭରେ ସେହି ଶବ୍ଦର ଅର୍ଥ ଓ ଗ ସ୍ତମ୍ଭରେ ତାହାର ସମ୍ପର୍କିତ ବାକ୍ୟ ଦିଆଯାଇଛି, ସେଗୁଡ଼ିକୁ ଗାର ଟାଣି ଯୋଡ଼ିବା। ତ କରେ ଦେଇଛି ବାହାଲ, ବାହାଲର ଖରେ ହେବ ଥଇଥାନ, ଆଉ ତାର ବାକ୍ୟ ଗଠନ ହେବ ସୁରେଶ ବାବୁ ବେସରକାରୀ କାର୍ଯ୍ୟରେ ବାହାଲ ହୋଇଛନ୍ତି। ସେହିପରି ଇଞ୍ଜାମ, ଇଞ୍ଜାମର ଅର୍ଥ ହେବ ପ୍ରଶଂସାର ସହିତ କାର୍ଯ୍ୟ, ଓ ଏହାର ବାକ୍ୟରେ ଲେଖିବ ବା ବାକ୍ୟରେ ଗାର ଟାଣିବ ନୂଆବର୍ଷ ଠାରୁ ଦୀପକ କାମ ଇଞ୍ଜାମ କରୁଛନ୍ତି। ମୁସ୍କିଲ, ମୁସ୍କିଲର ଅର୍ଥ ହେବ କଷ୍ଟ, ତ ଏହା ଗ ସ୍ତମ୍ଭର କେଉଁଠି ମିଳନ ହେବ ନା କାମଟି ଯେତେ ମୁସ୍କିଲ ହେଲେ ବି ରବି କରିଥାଏ। ମେହେରବାନୀ, ମେହେରବାନୀ ଖ ସ୍ତମ୍ଭର ଦୟା ହେବ, ଏହାର ବାକ୍ୟ ଗଠନ ଗ ସ୍ତମ୍ଭ, ଗ ସ୍ତମ୍ଭରେ ଯାହା ଅଛି ତାକୁ ଗାର ଟାଣିବ। ଆଲ୍ଲାହ ସମସ୍ତଙ୍କ ପାଇଁ ମେହେରବାନୀ କରନ୍ତି। ସେହିପରି ମୁକରିର, ମୁକରିରର ଅର୍ଥ ହେବ ନିଯୁକ୍ତି। ତ ଗ ସ୍ତମ୍ଭର କାର୍ଯ୍ୟରେ ମୁକରିର ହେବା ପାଇଁ, କାର୍ଯ୍ୟରେ ମୁକରିର ହେବା ଯୋଗୁଁ ସେ ସନ୍ତୁଷ୍ଟ। 6 ନମ୍ବର, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ନେଇ ଆସ ଗୋଟିଏ ଛୋଟ ଅନୁଚ୍ଛେଦ ଲେଖିବା। ଏଠି ଶବ୍ଦ ଦେଇଛି ଖାଦ୍ୟପେୟ, ତୁଷ୍ଟି, ଉଛୁଣି, ଧର୍ମକର୍ମ, ଦୁଃଖ ସୁଖ, ଆନନ୍ଦ ଉତ୍ସବ। ଏହାକୁ ନେଇ ଯଦି ନିଜ ମନରୁ ଗୋଟିଏ ଅନୁଚ୍ଛେଦ ଲେଖିପାରିବ, ତାହେଲେ ବହୁତ ଭଲ କଥା। ଯେପରିକି ଆଜିକାଲି ଖାଦ୍ୟପେୟ ଅଧିକ ରୁଚିକର ହେଲାଣି। ରୁଚିକର ଖାଦ୍ୟ ଆମକୁ ତୁଷ୍ଟି ଦେଇଥାଏ। ଉଛୁଣି, କରୋନା ଯୋଗୁଁ ଲୋକମାନେ ଘରୁ ବାହାରକୁ ବାହାରୁ ନାହାନ୍ତି। ସେମାନେ ଧର୍ମକର୍ମ ଭୁଲି ଯାଇଛନ୍ତି। ସେମାନେ କାହାରି ଦୁଃଖ ସୁଖରେ ପାଖକୁ ଆସୁନାହାନ୍ତି। ଆନନ୍ଦ ଉତ୍ସବ ସବୁ ବନ୍ଦ ହେଇଯାଇଛି। ଏହିପରି ଭାବରେ ମଧ୍ୟ ଲେଖିପାରିବ। 7 ନମ୍ବର, ତଳେ ଦିଆଯାଇଥିବା ରୂଢ଼ି ଗୁଡ଼ିକର ଅର୍ଥ ଲେଖି ବାକ୍ୟରେ ବ୍ୟବହାର କରିବା। କରେ ଦେଇଛି ବଜ୍ର ପଡ଼ିବା। ବଜ୍ର ପଡ଼ିବାର ଅର୍ଥ ହେବ ଯେ ହଠାତ୍ କୌଣସି ବିପଦ ପଡ଼ିବା ବା ଆକସ୍ମିକ ବିପଦ ପଡ଼ିବା। ତ ଏହା ବାକ୍ୟ ଗଠନ ଟିକେ କରିଦେବ ଯେ ରାମଙ୍କ ବନବାସ ପରେ ଦଶରଥଙ୍କ ଉପରେ ବଜ୍ର ପଡ଼ିଥିଲା। ଖରେ ଅଛି ଭେକ ଦେଖି ଭିକ। ଏହାର ଅର୍ଥ ହେଲା ଯେ ଜଣଙ୍କର ରୂପ ଦେଖି ତାର ପରିଚର୍ଚ୍ଚା କରିବା। ତ ଏହାର ଗୋଟିଏ ବାକ୍ୟ ଲେଖିପାରିବ ଯେ ଆଜିକାଲି ମଣିଷର ଭେକ ଦେଖି ଭିକ ମିଳେ। ଅର୍ଥାତ୍ ଆଜିକାଲି ଆମେ ମଣିଷର ତାର ଭିତର ଗୁଣ ଜାଣିବା ପରିବର୍ତ୍ତେ ତାର ବାହ୍ୟ ଚାକଚକ୍ୟ ଦେଖି ଆମେ ମଣିଷଟିକୁ ଠିକ୍ ବା ଭୁଲ ଠଉରେଇ ଦେଉଛୁ ମନେ ମନେ। ଗ, ଚକେ ଗଲେ ବାର ହାତ। ଏହାର ଅର୍ଥ ହେଲା ଯେ ସୁଯୋଗ ଚାଲିଗଲେ ବାଧାବିଘ୍ନ ଆସିଥାଏ। ତ ଏହାର ଗୋଟିଏ ବାକ୍ୟ ଗଠନ କରିବ ଯେ ଆଜିକାଲି ଚକେ ଗଲେ ବାର ହାତ, ପୁଣି କାଲି ଅଛି ନା ନାହିଁ କିଏ ଜାଣେ। ଘ, ଚାଲି ନ ଜାଣି ବାଟର ଦୋଷ। ଏହାର ଅର୍ଥ ନିଜର ଭୁଲ ନ ଦେଖି ଅନ୍ୟକୁ ଦୋଷ ଦେବା। ଏହାର ବାକ୍ୟ ଗଠନଟି କରିବ ଯେ ମଣିଷର ପ୍ରକୃତି ହେଉଛି ଚାଲି ନ ଜାଣି ବାଟର ଦୋଷ ଦେବା। 8 ନମ୍ବର, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ସନ୍ଧି ବିଚ୍ଛେଦ କରି ଲେଖିବା। ଅର୍ଥାତ୍ ଏହାର ସନ୍ଧି ବିଚ୍ଛେଦ କରିବା। କରେ ଦେଇଛି ଉଚ୍ଚାଶା। ଉଚ୍ଚାଶାର ସନ୍ଧି ବିଚ୍ଛେଦ ହେବ ଉଚ୍ଚ ଯୋଗ ଆଶା। ସେହିପରି ଖରେ ଅଛି ମୁଦ୍ରିତାବସ୍ଥା। ତ ଏହା ସନ୍ଧି ବିଚ୍ଛେଦ କଲେ ହେବ ମୁଦ୍ରିତ ଯୋଗ ଅବସ୍ଥା। ମୁଦ୍ରିତ ଅବସ୍ଥା, ମୁଦ୍ରିତାବସ୍ଥା। ଗରେ ଅଛି ପରସ୍ପର। ପରସ୍ପରର ସନ୍ଧି ବିଚ୍ଛେଦ କଲେ ହେବ ପରହ ଯୋଗ ପର। ଆଉ ଘରେ ଅଛି ମତାମତ। ଏହାର ସନ୍ଧି ବିଚ୍ଛେଦ କଲେ ହେବ ମତ ଯୋଗ ଅମତ ସମାନ ମତାମତ। 9 ନମ୍ବର, ତଳେ ଦିଆଯାଇଥିବା ଅନୁଚ୍ଛେଦଟିକୁ ପଢ଼ି କେତୋଟି ପ୍ରଶ୍ନ ତିଆରି କରିବା। ଏହି ଅନୁଚ୍ଛେଦଟି ପଢ଼ି 4-5ଟି ପ୍ରଶ୍ନ ତିଆରି କରିଦେବ। ଯେପରିକି ଡାକମୁନ୍ସି ବାବୁ ଦିନେ ବାପକୁ କ'ଣ କହିଲେ? ସେହିପରି ଆଉ ଗୋଟେ ପ୍ରଶ୍ନ ତିଆରି କରିପାରିବ ଯେ ବୁଢ଼ାର କାନମୁଣ୍ଡା କାହିଁକି ଭାଁ ଭାଁ କଲା? ସେହିପରି 3 ନମ୍ବର ପ୍ରଶ୍ନଟି ଲେଖିବ, ବୁଢ଼ା କାହିଁକି ଗୁମ୍ କରି ବସିଲା? ବୁଢ଼ାର କାହା କଥା ମନେ ପଡ଼ିଲା? ବୁଢ଼ା କାହିଁକି ଆଉ କାନ୍ଦିଲା ନାହିଁ? ଏହିପରି ଭାବରେ କିଛି ପ୍ରଶ୍ନ ତିଆରି କରିପାରିବ। 10 ନମ୍ବର, ଭୁଲ ଶବ୍ଦକୁ ଠିକ୍ କରି ତା ପାଖରେ ଲେଖିବା।